ବିସ୍କୁଟ ଖାଇଛୁ? ଖାଇଛୁ? ଏତେ ସକାଳୁ ଉଠି ଗଲୁଣି? ଖାଇଛୁ? ଆରେ ଶୀତ ଲାଗୁନି? ଶୀତ ଲାଗୁନି ତତେ? ଖାଇଛି? ଏତେ ସକାଳୁ ଉଠି ବସିଛି ଆଜି ଆମର ଏଠି ଖାଇଛୁ? ଦେଖୁ ଶୀତ ଲାଗୁନି? ଦେହ ପୁରା ଅସନା ହେଲାଣି ଖାଲି ଗାଧେଇବୁ। ବିସ୍କୁଟ ଖାଇବୁ? ଦେଖୁ ବିସ୍କୁଟ ଖାଇବୁ ନା ପତ୍ର ଖାଇବୁ? କ'ଣ ଖାଇବୁ? ବିସ୍କୁଟ ଆଣି ଛାଡ଼େ। ସେଇଠି ବସ, ଚୁପଚାପ ବସ। ସେଇଠି ବସ ତା ଚୁପଚାପ ବସ। ଦଉଛି ରହ, ଦଉଛି ରହ। ନେ ଧୀରେ ଧୀରେ ଖା। ବସିକିରି ଖାଉନୁ? ବିସ୍କୁଟ ଖାଇଦେଲେ ତୋର ଖୁସି ନାହିଁ? ନେ ଚାଲ। ଅଣ୍ଡା ତ ଯିବୁନି କିରେ ଅଫିସ? କେତେବେଳେ ଶୋନି? କେତେଟା ବାଜିଲାଣି କହିଲୁ? 10ଟା ବାଜିଲାଣି। 10ଟା ବାଜିଲାଣି। 10ଟା ଉଠୁ, ଉଠିକି ଯା। ଉଠିଲୁ?
বুক করে এটা আব্বু করে এটা না না এটা মানে